ଦୁଇଟା ଅଛନ୍ତି। Don't think that you are less privileged. ଆପଣମାନେ କେବେ ବି ଏଇ କଥା ଚିନ୍ତା କରନ୍ତୁ ନାହିଁ ଯେ ଆପଣମାନଙ୍କର in our state, Principal Secretary is Paul Bhuya, who is our Principal Secretary of ଆମ ରାଜ୍ୟର ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଏଜୁକେସନ ବିଭାଗର ମୁଖ୍ୟ ଅଛନ୍ତି ସେ ଆମ ଅଞ୍ଚଳର ଆମ ରାଜ୍ୟର and the commission is also come.